ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଲଞ୍ଚରେ ମୁଁ ବନେଇଥିଲି ଭାତ, ସନ୍ତୁଳା, ତା ସାଙ୍ଗରେ ଟମାଟୋ ପୋଡ଼ାର ଚଟନି ଆଉ ଅଣ୍ଡା ଆମଲେଟ୍। ଯେହେତୁ ଆଉ ସ୍ୱାମୀଙ୍କର ବହୁତ ଡ୍ୟୁଟି ରହିଯାଉଛି, ତ ମୁଁ ଝିଅକୁ ନେଇକି ଆଉ ବେଶୀ କିଛି ଖାଇବା ବନେଇ ପାରୁନି, ତ ଆମେ ସେଇଟାକୁ ଖାଇ ଦେଇଥିଲୁ। ଦେନ୍ ମୁଁ ଖାଇ ଦେଇଥିଲି ଟିକେ କ୍ଷୀରି, ଯେଉଁଟାକି ମୁଁ କାଲି ବନେଇଥିଲି, ଆଉ ଏହାର ରେସିପିଟା ଅଲରେଡ଼ି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅପଲୋଡ଼ ଅଛି, ଆପଣ ଯାଇକି ଦେଖିପାରିବେ। ଦେନ୍ ସନ୍ଧ୍ୟାରେ ଆମେ ମା ଝିଅ ରେଡ଼ି ହେଇକି ବାହାରି ଯାଇଥିଲୁ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବାକୁ। ଓଡ଼ିଶାର ଜଣେ ଭାଉଜ, ଯିଏକି ପ୍ରେଗନେଣ୍ଟ ଥିଲେ ଆଉ ତାଙ୍କର କିଛି ଦିନ ତଳେ ଗୋଟେ ଝିଅ ହେଇଥିଲା, ତ ଆଜି ଥିଲା ତା ପାଇଁ ସତ୍ୟନାରାୟଣ ପୂଜା ଆଉ ତାର ଏକୋଇଶିଆ ଥିଲା। ତ ସେ ଆମମାନଙ୍କୁ ଇନଭାଇଟ୍ କରିଥିଲେ। ମା ଝିଅ ସିନା କ୍ୟାମେରା ଆଗରେ ରେଡ଼ି ହେଇକି ଟିକେ ଷ୍ଟାଇଲ୍ ମାରିଦେଲୁ, କିନ୍ତୁ ଜେ ଆଣ୍ଡ କେରେ ଏବେ ଯେଉଁ ଥଣ୍ଡା ପଡ଼ୁଛି ନା, ତାପରେ ପୁଣି ଝିଅକୁ ମୁଁ ସ୍ୱେଟର୍ ପିନ୍ଧେଇ ଦେଇଥିଲି ଆଉ ନିଜେ ବି ସ୍ୱେଟର୍ ପିନ୍ଧିକି ରେଡ଼ି ହେଇଯାଇଥିଲି। ଏଇଠି ସ୍ୱାମୀ ବି ଆସିଯାଇଥିଲେ। ତ ଆମେ ତିନି ଜଣ ରେଡ଼ି ହେଇକି ଏବେ ବାହାରି ଯାଉଛୁ ଭାଉଜଙ୍କ। ଚାଲନ୍ତୁ, ଏବେ ଭାଉଜଙ୍କ ଘରକୁ ଯିବା। ଏଇଠି ଆମେ ପହଞ୍ଚି ଯାଇଥିଲୁ ଭାଉଜଙ୍କ ଘରକୁ, କିନ୍ତୁ ଯେହେତୁ ଆମେ ଟିକେ ଲେଟ୍ରେ ପହଞ୍ଚିଥିଲୁ, ତ ଆମେ ଗଲାବେଳକୁ ସତ୍ୟନାରାୟଣ ପୂଜା ସରିଯାଇଥିଲା। ଆଉ ଏଇଠି ରହିଲା ଆମ ଡୁଡୁଲୁ। ଦେଖନ୍ତୁ ଡୁଡୁଲୁ କେମିତି ଖେଳୁଛି। ଆଉ ଏଇଠି ଭାଉଜଙ୍କର ଦି ମା, ମାନେ ଭାଉଜଙ୍କ ଶାଶୁ ଆଉ ଭାଉଜଙ୍କ ମମି ମିଶିକି ଲାଗିଯାଇଥିଲେ ରୋଷେଇ କରିବାରେ। ମୁଁ ତାଙ୍କୁ ପଚାରିଲି କିଛି ସାହାଯ୍ୟ ପାଇଁ, କିନ୍ତୁ ସେ ଯେହେତୁ ମୋତେ ମନା କରିଦେଲେ, ତ ମୁଁ ପୁଣି ଚାଲିଲି। ଏଠି ଯେହେତୁ ଆମର ଆହୁରି କିଛି ଲିଭିଂ ଇନ୍ ଭାଇମାନେ ଆସିବାର ଥିଲା, ଯେଉଁମାନେ ବି ଆସିନାହାନ୍ତି, ତ ଆମେମାନେ ଏଠି ବସିକି ଟିକେ ଗପସପ କରୁଥିଲୁ। ଆଉ ଏଇଠି ଆମ ଡୁଡୁଲକୁ ଟିକେ ଦେଖିଦିଅନ୍ତୁ। ଆଉ ଏଠି ଗାର୍ଗୀ ମାମା ବି ତା ମମି କୋଳରେ ଶୋଇଥିଲେ। ତ ଆମେ ତାପରେ ଖାଇ ଦେଇଥିଲୁ ସତ୍ୟନାରାୟଣ ପୂଜାର ପ୍ରସାଦ, ଯେଉଁଟାକି ହେଲା ଶିରିଣୀ ପ୍ରସାଦ। ଆଉ ଆଜି ରାତିରେ ଖାଇବାରେ ବନିଥିଲା ପୁରୀ, ବୁଟ ଡାଲି ଆଳୁର ତରକାରୀ, କ୍ଷୀରି ଆଉ ମିଠା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ନିହାତି ଭଲ ଲାଗୁଥିବ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି।